ପଡ଼ିନି ପାଠ ମତେ କହି ଦିଅ କେଉଁ ବାଟ ତୋର
चिक्कड़ खंडी कान्हा
25 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣକାଳୀ ଘଣ୍ଟ ଘରେ ରଖିଥାନ୍ତୁ। ଜୟ କର। ବାହାଙ୍ଗି ଘର କାନ୍ଧରେ ପକେଇକି ହେଇ ଗାଁକୁ ହେଇ ଗାଁ ଆରେ କୋଉଠି ଦେଶ ଯାଇଛି କହିଲୁ ଟିକେ କହିଲୁ ଆଉ ହଇନା ବିନତି ମୁହିଁ ସଭା ଜନପଦେ କ୍ଷମା ମାଗଇ ଆଉ ହଇନା ବିନତି ମୁହିଁ ସଭା ଜନପଦେ କ୍ଷମା ମାଗଇ ଆଉ ଯେତେ ଦେଶ ବୁଲି ଅଛି ମୁହିଁ ତାହା ଏବେ ଦେଉଛି କହି ଆମ ଭାରତ ହେ ଆମ ଭାରତ ଦେଶର ମୁହିଁ ତାହା खुशी हुई पाए 11 टଙ୍କା ପ୍ରଦାନ କରିଛନ୍ତି। ସେ ଛୋଟ ପିଲାଠୁ ମା ଦକ୍ଷିଣକାଳୀ ଘଣ୍ଟ ଘରେ ରଖିଥାନ୍ତୁ। ଜୟ କର। ଆଜ୍ଞା ସାନ ବଡ଼ କରି ଖେମୁଣ୍ଡି ବୁଲି ଆଉ ସାରଳା ପାରଳା ସାର ଆଉ ନୟାଗଡ଼ 10 ପଲା ଖଣ୍ଡ ପଡ଼ା ଆଜ୍ଞା ନୟାଗଡ଼ 10 ପଲା ଖଣ୍ଡ ପଡ଼ା ଆଉ ବଡ଼ ମାନୁସିଂହପୁର ଅନୁଗୁଳ ଢେଙ୍କାନାଳ
କେଳା ମାନେ ଆସିଲେ ଆୟୁର୍ବେଦିକ କାଠ ଦିଆ ପାଣି କର୍ତ୍ତା ଏଇଭଳିଆ ମନଙ୍କର ମେଡିସିନ ଆଣ ତୁ କଣ ଆଣିଛୁ ବାଘ ଛେଲି ଆଣିଛୁ କୁକୁଡ଼ା ଚମଡ଼ା ଆଣିଛୁ ଛେଲି କହିଲୁ ଆଉ ବାବୁ ଯୋଡି କେ ନେବ ଆଉ ବାବୁ ଯୋଡି କେ ନେବ ଆଉ ଟୋକା କେଳା ଯୋଡେ ଯୋଡି ର ବାବା ଆগে ଆଣି ଅଛି ଯୋଡି ନା ତନେ ସଜାଡି ଆଣି ଅଛି ଯୋଡି ହେ ସଚନେ ସଜାଡି ଆମର ଯୋଡି କି ଦେଖିଲେ କାଏ ନା ହସି ଖାଇନା ଦୟା କରି ଆସିଥିବ ଆମ କାଣ୍ଡନୀର କାନିରେ ବାନ୍ଧିଲେ ସେ ତ ତିନି ମୋହର ଭାତ ଖାଇବ ଆଜ୍ଞା ବେଘର ଶବଦ ଲହରୀର ନାଦ ୟାକୁ ଗୋଟେ ଆଣିବ ଆଜ୍ଞା ବେଘର ଶବଦ ଲହରୀର ନାଦ ୟାକୁ ଗୋଟେ ଆଣିବ ବସନ୍ତ ପଞ୍ଚମୀ ଦିନରେ ଖାଇଲେ ପଛୁଆ ପିଲା ପାଠ ପଢିବ ଚାଲୁଛନ୍ତି ଭୂଇଁ ସାହାଯ୍ୟରେ କେଳା ସବୁ ଜଣା ନାହିଁ ତ କଣ କରିବ ସେ କହନ୍ତିନି ଭଲ କେଳାଟା ଆସିଛନ୍ତି ମେଡିସିନ ଟିକେ ଆଣ ମତେ ଲାଜ ଲାଗୁଛି ଦେଖି କହିଲେ ଆଜ୍ଞା ଦନ୍ଦାର ରକତ ପିମ୍ପୁଡିର ମୁତ ୟାକୁ ଏକତ୍ର କରିବ ଆଉ ସଂକ୍ରାନ୍ତି ଦିନେ ମୁଣ୍ଡେ ଲଗାଇଲେ ତାଙ୍କର ମୁଣ୍ଡରେ ବାଳ ଉଠିବ ମଶାଣିରେ ଥିବା କଳା ତୁଳସୀକୁ ରାତ୍ରେ ନୂଆ ଆସିଛୁ ଆମ ମଶାଣଟା କେମିତି ଦେଖିଛୁ କିରେ ପୁରା ନଈ ବୋଲେ ଦେଖି ସ୍ନାନ କରି ଯାଇଥିଲୁ ସକାଳୁ ଉଠିକି ଆଜି ଲାଗିଲେ କିଛି ବଢିଆ ସୁବିଧା କରିଛନ୍ତି ଆମର ସୁବିଧା ଲାଗେ ତତେ କହୁଛୁ ଆମେ ଆଉ ଦେଖି କହିଲୁ ଆଜ୍ଞା ମଶାଣିରେ ଥିବା କଳା ତୁଳସୀକୁ ଆଉ ରାତ୍ରେ ଉପାଡ଼ି ଆଣିବ ଆଉ ବିଶ୍ୱାସ ରଖି ଆମ ପାଖରୁ ଆଣିବ ଶୁଣନ୍ତୁ ଏକ ବିଶେଷ ଘୋଷଣା ଚାଲୁଥିବା କେଳାପାଟରେ ଖୁସି ହୋଇ ଓସ୍ତିଆ ରାହୁଲ କାଠୁଆ ଗ୍ରାମ ଓସ୍ତିଆ ରାହୁଲ କାଠୁଆ ଏକ ଟଙ୍କା ପ୍ରଦାନ କରିଛନ୍ତି ତା ସଙ୍ଗେ ସଙ୍ଗେ ଡଙ୍କାଣୀ ସାହି ପାଏଲ ଅଜୟ ନାୟକ 21 ଟଙ୍କା ପ୍ରଦାନ କରିଛନ୍ତି ସେ ମହାଶୟଙ୍କୁ ମାଦକ୍ଷିଣ କାଳି ଘଣ୍ଟ ଘୋଡେଇ ରଖିଥାନ୍ତୁ ଜୟ କେଳା ଆଉ ଏହି ବାଟେ ଗଲା କି ମୋ ଚପା କେଉଡ଼ି ତାତେ ଚପା କେଉଡ଼ି ତାକୁ ନ ଦେଖି ବାଟେ ଗଲା କି ମୋ ଚପା କେଉଡ଼ି ତାତେ ଚପା କେଉଡ଼ି ତାକୁ ନ ଦେଖି
ବୁଡ଼ଇ କାନି କେହି ବାଟେ ଗଲାନି ମାଉସା ପିନ୍ଧିଚିରେ ସନ ଶାଢ଼ୀ ତାତେ ପିନ୍ଧିଚିରେ ସନ ଶାଢ଼ୀ ତା ଫୁଲ ମୁଣ୍ଡେ ଧାଡ଼ି କେଳାପାଟରେ ଖୁସି ହୋଇ ଟଙ୍କାରୀ ସାହି ଟିଟୁ ବାବୁଲା 21 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣ କାଳୀ ଘାଟ ଘୋଡ଼େଇ ରଖିଥାନ୍ତୁ। ରହିଯା ପୁଅ ତୋ ନାଁଟା କଣ କହିଲା ମୋ ନାଁ ସୋନିଆ। କଣ କହିଲି ଛଇଆ ତୁ କଣ ଆଣିଛୁ ତୁ ଆମର ରଙ୍ଗୀନ ରଙ୍ଗମଞ୍ଚରେ କେଳି ଗୀତ ନାଚ ଆଣି ଠାଣିବାଣୀରେ ଖୁସି ହୋଇ ପାଏ 11 ଟଙ୍କା ପ୍ରଦାନ କରିଛନ୍ତି। ସେ ଛୋଟ ପିଲାଟିକୁ ମା ଦକ୍ଷିଣ କାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ କଳା। ତା ସାଙ୍ଗେ ସାଙ୍ଗେ ଟିକଟ ଖଣ୍ଡି କାହ୍ନା ମଉସା ରୋଡରେ ଖୁସି ହୋଇ 21 ଟଙ୍କା ପ୍ରଦାନ କରିଛନ୍ତି। ସେ ଛୋଟ ପିଲାକୁ ମା ଦକ୍ଷିଣ କାଳୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ କଳା। ମଉସା
ଲୁଣ ଖାଏ ହାତେ ଆଉ ଦୁଃଖ ଅଛନ୍ତି ସେତିକି ବି ମଧ୍ୟ ରାତି ପାଇଲାଣି କେତେ ଦୁଃଖ କଥା କହିବି ଆସିଲୁ ଆସିଲୁ ଝିଅ ମୁଁ ଜାଣିଛି ଝିଅ ଭଲ ପିଲାଟା ହେଇଥିବ ବର୍ତ୍ତମାନ 57 ବର୍ଷ ହେଇଗଲା ହାତ ଚାଲୁନି ଭଲରେ ପିଲା ଯାହା ଟିକେ ଜାଣିଛି
ରଙ୍ଗୀନ ରଙ୍ଗମଞ୍ଚରେ ଚାଲୁଥିବା କେଳୁଣି ପାଟରେ ଖୁସି ହୋଇ ଡକ୍ଟରୀ ସାହି ଅଭୟ ଅନନ୍ୟା ଟେନି ସାନୁ କେଳୁଣି ପାଟରେ ଖୁସି ହୋଇ ଏକ ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟମାନଙ୍କୁ ମା ଦକ୍ଷିଣକାଳୀ ଘାଟ ଘୋଡି ରଖିଥାନ୍ତୁ। ଜୟ କର। କଣ ମଉସା ଟିକେ ହଉ ନାଲୋ ରାତି ପାଇଗଲା ଆଉ ଆମର ଝିଅ ପଡ଼ିବ ଟିକେ ହେଇ ତ ବ୍ୟସ୍ତ ରହୁଛି ଝିଅ। କହିବୁ ଦେଖିବା ପିଲାର ଘର କଥା କହିପାରିବୁ? ଘର କଥା ହଁ ତାହେଲେ କହୁଛୁ ତମ ଘର କଥା କହିପାରିବୁନି? କହିବି କହିବି ଟିକେ କହିଲୁ ଦେଖିବା। ଆମ ଘର ଭାଡ଼ି ଶୁଣିବୁ ତାହେଲେ କଣ ଶୁଣିବୁ ପିଲାମାନେ କହୁଛନ୍ତି ସୌମ୍ୟା ସେ କଣ କରିଯାଇଥିଲା ସୌମ୍ୟା ଡାକିଲେ ଆସିବିନି ସୌମ୍ୟା ସୌମ୍ୟା ହଁ ମୁଁ ନା ଲେଖିକି ରଖିଛି ହଁ ସୌମ୍ୟା
रसिका रसनी एवर सुबुद्धि सुगारे हाँ ଶୁଣନ୍ତୁ ଏକ ବିଶେଷ ଘୋଷଣା କେରାକେରଳି ପାହାଡ଼ରେ ଖୁସି ହୋଇ ପଞ୍ଚମ ଶାନ୍ତନୁ ମନ୍ତ୍ରୀ ଏବେ 51ଟି ଅବଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣକାଳୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ କଳା। ତା ସଙ୍ଗେ ସଙ୍ଗେ ରମେଶ ନୂଆପଡ଼ା କେରପାଟରେ ଖୁସି ହୋଇ 21ଟି ଅବଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣକାଳୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ କଳା। हाइट ना था देख आगे
କାର୍ଡରେ ଖୁସି ହୋଇ ଡକ୍ଟର ସାହେବ ଚିତ୍ରପୁର ନାୟକ 101 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣ କାଳୀ ଘାଟ ଘୋଡେଇ ରଖିଥାନ୍ତୁ। ଜୟ କଳା। से महाशय को माँ दक्षिण काली घाट घोड़े रखिथाନ୍ତୁ। जय कला। ଖଣ୍ଡପଡ଼ା ଜିଲ୍ଲା ଥାନା ହଉଛି ପ୍ରମାଣ
ପାଇଦେଲା କାହା ପଚାରିବି? କାହା ଉପରେ ପଚାରିବି ପଚାରିବ? ଭଲ ପାଇଲା ପଚାରିବି କୁରୁଡପତି ପିଲା। ଗୁଡଗୁଡ କରି ଛପର କରିଛି। ସାରେ ଏବେ ଏବେ କେମିତିଆ ଖରା ହଉଛି ଜାଣିଛୁ କି ନାହିଁ? ଚାକିରି ପରିଚୟ ଦଉଛି ଆଉ। କହିଲି। ରାତେ ଖରାରୁ ଉଦ୍ଧାର ପାଇବା ପାଇଁ ଉପରେ ପକେଇଦେଲା କାହା ଉପରେ ପଚାରୁଛି ଥଣ୍ଡା ଥଣ୍ଡା କୁଲ କୁଲ କାମ କାମ କରିବ ମଉସା ଖୁସି ହୋଇ ଅଜୟ ପାଏଲ 11 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣ କାଳୀ ଘଣ୍ଟ ଗୋଡ଼ି ରଖିଥାନ୍ତୁ। ଘରେ ପୁଅ। ମା ଭିଡ଼ କହିଲାଣି କହିପାରୁନି। ପୁଅ ବାପର ପୁଅ କେତେଟା ବାପ? ଦିଟା ବାପ। ହେଲା ଦିଟା ବାପର ପିଲା କହିବାଟା ଠିକ କହିବ। କିଏ ବନାର ସିସାରି କଟା ସୁତାରି ଛୋଡ଼ିଆ ପେଟି ଛୋଡ଼ିଆ ପେଟି ଫୁଲ ମାଳା କରିଥିଲି ଛଡ଼ା ପିସ୍ତଳରେ ମାଳା କରିଥିଲି ଛଡ଼ା ପିସ୍ତଳରେ ଘଟା ସାଇକେଲ ଦେଲ ବାକି ରେଡିଓ अरे केते गोटी चमचिया अरे बड़ो साथी अब करो करो पूरा पूरी पूरा बचो आओ तुम क्या कहो बोले अरे पुआ ଆମେ ତ ଭାଇ हो ଆମେ ତ ଭାଇ ହବୁ ତ हमारे तो भाई भाई किया बोला बुढ़ा बुढ़ा बुढ़ी बुढ़ा Yeah.
ରଖିନି ଝିଅ ପିଲାଠୁ ରଖାନି କେତେବେଳେ ରଖାନି Io povero questa igari, non vorrò ରଙ୍ଗୀନ ରଙ୍ଗ ମଧ୍ୟରେ ଚାଲୁଥିବା କେଳାକେଳି ପାର୍କରେ ପାଟିତୁଣ୍ଡକୁ ଦେଖି ଆମ ଗାଁର ଗୋଟେ ଛୋଟ ପିଲା ଆଇସା ନାୟକ 51 ଟଙ୍କା ପ୍ରଦାନ କରିଛନ୍ତି। ସେ ଛୋଟ ପିଲାଟିକୁ ମାତା ଝିଅ କାଳି ଘଣ୍ଟ ଘୋଡି ରଖିଥାନ୍ତୁ। ଜୟ କଳା। ତା ସଙ୍ଗେ ସଙ୍ଗେ ଅର୍ଜୁନ ନାୟକ ପାୟଲ ନାୟକ 11 ଟଙ୍କା ପ୍ରଦାନ କରିଛନ୍ତି। ସେ ଦି ଜଣକୁ ମାତା ଝିଅ କାଳି ଘଣ୍ଟ ଘୋଡି ରଖିଥାନ୍ତୁ। ଜୟ କଳା। ସାହସ ମାଗିଲା ତ କଣ କରିବା ମାଇକି ନାହାନ୍ତି ଅଣ୍ଟା ମାଡ଼ ଖେଳଟା ନାଚ
ହଉନି। ଇଞ୍ଜିନ ତେଲ ପକେଇବୁ ତାହେଲେ କହୁଛି କିଲୋ ଛତର ଖାଇ ଛତରି ଆଉ ଛାଡ କହୁକରି କୁତରି ଛତର ଖାଇ ଛତରି ଆଉ ଛାଡ କହୁକରି କୁତରି ଚଷମା ଭାଙ୍ଗିଗଲା ଆଉ ଛାଟେ ପିଟି ବିତ ଛୁଟି ଧରି ଛାଟେ ପିଟି ବିତ ଛୁଟି ଧରି ସେକ ଦି ତିନିଟା ଦେଇକି ଆଣି ବୋଲି ଖାଉ। ମୁଁ ବାପ ନେବି ମେମ୍ବର ଥିଲା ତମ୍ବିଲା ନାଟ କରିଦଉଛି ଆଉ ହବ ହର ବଗା କାଳ ପଡେ अरे ହଁ ଶୁଣନ୍ତୁ ଏକ ବିଶେଷ ଘୋଷଣା। ସକାଳ ପାଲା ଆସି ଯୋଉ ରଙ୍ଗୀନ ରଙ୍ଗମଞ୍ଚରେ ଯୋଉ ମଜା ହଉଛି ଫୁଲବାଣୀ ଗୁଗୁଲ ଫୁଲବାଣୀ ଗୁଗୁଲ 21 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମା ଦକ୍ଷିଣ କାଳୀ ଘାଟ ଘରେ ରଖିଥାନ୍ତୁ। ଜୟ କଳା। ढाकिला मुंडाला पिता ଆଉ ଝଗଡ଼ା ଖାଲି ପଳେଇ ढाकिला मुंडाला पिता ଆଉ ଝଗଡ଼ା ନକର ମାରିବି ମୁଗ୍ଧ ଭାଙ୍ଗି ଦେବି ତୋର ଛାମୁ ଦାନ୍ତ ଭାଙ୍ଗି ଦେବି ତୋର ଛାମୁ ଦାନ୍ତ ରାତି ପାଇଲେ ଚିକେନ ମଟନ ଖାଲି ମାଛ ଚାଲିବ ଖାଇପାରିବୁ ରେ ପଳେଇଲା ଆଉ କିଛି ବି ତୋ ଘରେ ବିତେଇ ଦେଲେ ଆମ ସଇଲା ଆରେ ଠାକୁର ସରଦାର ତୁଇ ଠାକୁର ଟିକେ ଗୋପୀନାଥ ଗଲେ କହି
ବିଶେଷ ଘୋଷଣା ସମସ୍ତ ବାକ୍ୟରୁ